ଓଲେ ଓଲେ ଦିଲ ବୋଲେ ଫିଲ୍ମର ଏକ୍ସକ୍ଲୁସିଭ୍ ବକ୍ସ ଅଫିସ୍ ରିପୋର୍ଟ ରହିଛି ଆଜିକା ଭିଡ଼ିଓରେ। ତ ଦେଖନ୍ତୁ ପୁରା ଭିଡ଼ିଓ। ଓଲେ ଓଲେ ଦିଲ ବୋଲେ ଫିଲ୍ମଟି 13 ତାରିଖ ଦିନ, 13 ଏପ୍ରିଲ ଦିନ ବକ୍ସ ଅଫିସରେ ଆସିଥିଲା। ଫିଲ୍ମଟିର ମୁଖ୍ୟ ଚରିତ୍ର ରୂପରେ ଜ୍ୟୋତିରଞ୍ଜନ, ଝିଲିକ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କୁ କାଷ୍ଟ କରାଯାଇଛି ଏବଂ ଫିଲ୍ମର ଡିରେକ୍ଟର ହେଉଛନ୍ତି ନବାଗତ କୈଳାସ ମହାପାତ୍ର। ଫିଲ୍ମଟିର ମ୍ୟୁଜିକ୍ ଦେଇଛନ୍ତି ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ। ଚାଲନ୍ତୁ, ବିନା ଡେରି କରିକି ଆରମ୍ଭ କରିବା ଓଲେ ଓଲେ ଦିଲ ବୋଲେ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ ରିପୋର୍ଟ। ଫିଲ୍ମଟି ନିଜ ପ୍ରଥମ ଦିନ ଅର୍ଥାତ୍ ଶୁକ୍ରବାର ଦିନ 22 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଥିଲା। ଫିଲ୍ମଟି ଶନିବାର ଦିନ 28 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କରିବାକୁ ସମର୍ଥ ହୋଇଥିଲା ଏବଂ ସଣ୍ଡେ ଦିନ ଅର୍ଥାତ୍ ରବିବାର ଦିନ ଛୁଟି ହେବା କାରଣରୁ ଫିଲ୍ମକୁ ଫାଇଦା ହେଲା ଏବଂ ଫିଲ୍ମ 32 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିବାକୁ ସମର୍ଥ ହେଲା ଏବଂ ଟୋଟାଲ 82 ଲକ୍ଷ ଟଙ୍କାର କଲେକ୍ସନ୍ ହେଇଛି ଫିଲ୍ମର ପ୍ରଥମ ୱିକେଣ୍ଡରେ। ଫିଲ୍ମଟିର ବକ୍ସ ଅଫିସ୍ କଲେକ୍ସନ୍ ଫୋର୍ଥ ଡେରେ ଅର୍ଥାତ୍ ସୋମବାର ଦିନ 20 ଲକ୍ଷ ଟଙ୍କାର ହେଇଥିଲା ଏବଂ ମଙ୍ଗଳବାର ଦିନ ଅର୍ଥାତ୍ ତା ପରଦିନ ଅର୍ଥାତ୍ ପଞ୍ଚମ ଦିନ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ 19 ଲକ୍ଷ ହେଇଥିଲା ଏବଂ ଟୋଟାଲ ବକ୍ସ ଅଫିସ୍ କଲେକ୍ସନ୍ 1 କୋଟି 21 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା 5 ଦିନରେ ହେଇଅଛି। ଫିଲ୍ମଟିକୁ ଦର୍ଶକମାନେ ଖୁବ୍ ପସନ୍ଦ କରୁଛନ୍ତି ଏବଂ ଫିଲ୍ମର ସବୁ ଶୋ ହାଉସଫୁଲ୍ ରହିଛି ଏବଂ 5 ଦିନର କଲେକ୍ସନରୁ ଏହା ଜଣାପଡ଼ୁଛି ଯେ ଫିଲ୍ମଟି ସୁପରହିଟ୍। ମାତ୍ର ଆଗାମୀ 10 ଦିନର କଲେକ୍ସନରୁ ହିଁ ଜଣାପଡ଼ିବ ଯେ ଫିଲ୍ମଟି ସୁପରହିଟ୍ ରହିବ ଅଥବା ହିଟ୍ ହେଇକି ରହିବ ଅଥବା ବ୍ଲକବଷ୍ଟର ହେଇପାରିବ। ବରୁଣ ଧୱନଙ୍କର ଫିଲ୍ମ ଅକ୍ଟୋବରଟି ମଧ୍ୟ ଓଡ଼ିଶାରେ କମାଲ କରୁଅଛି ଏବଂ ଏହା ଓଲେ ଓଲେ ଦିଲ ବୋଲେ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନକୁ ପ୍ରଭାବିତ କରିବ ବୋଲି ମଧ୍ୟ ଆଶା କରାଯାଉଛି। ତେଣୁ ଦେଖିବା ଯେ କିଏ ଜିତୁଛି ଏହି ରେସ୍ଟି। ଆପଣମାନେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ଜଣାନ୍ତୁ ଯେ ଆପଣଙ୍କୁ ଫିଲ୍ମଟି କେମିତି ଲାଗିଲା ଏବଂ କାହା ଆକ୍ଟିଂ ଆପଣଙ୍କୁ ବେଶୀ ଭଲ ଲାଗିଲା। ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଧନ୍ୟବାଦ ଏବଂ ଓଲିଉଡ଼ର ଟପ୍ ନ୍ୟୁଜ୍ ପାଇବା ପାଇଁ ଓଡ଼ିଆ ଭାଇବ୍ରେନିୟମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।